ଏଠି ବେପାର ବି ଚାଲିଛି, ପରିବା ବେପାର। ଭାଇ, କ'ଣ କ'ଣ କହିବେ? ଆଜ୍ଞା ଦେଖନ୍ତୁ, ଆମେ ଏମିତି ଚାଷୀବାସୀ ମୂଲିଆ ଲୋକ। କାଲି 2 ଦେଢ଼ କୁଇଣ୍ଟାଲ ପୋଟଳ ମୁଁ ତୋଳି ଦେଇଥିଲି। ରାତି 7ଟା ବେଳକୁ ହେଇଗଲା, ସଟ୍ଡାଉନ୍ ହେଇଗଲା। ଆଉ ପୋଟଳ କ'ଣ କରିବି ଆଜ୍ଞା ଦେଖନ୍ତୁ? ଆଉ କୁଆଡ଼େ ତ ଯାଇପାରିବୁନୁ ତ ନା, ଘରୁ ବାହାରି ପାରିବୁନୁ। ଏମିତି ମୁଁ ପାଟ ପାଟେ ଚାଲି ଚାଲିକା ମୁଣ୍ଡେଇ ମୁଣ୍ଡେଇକି ଆଣିକି ଏଇ ଗାଁରେ ଏଇଠି ବିକିଦେଲି, ନହେଲେ ତ ଫୋପାଡ଼ିଥାନ୍ତି ସବୁଯାକ ପୋଟଳ। ଗରିବ ଲୋକ ଆମେ, କ'ଣ କରିବୁ ଆଜ୍ଞା? ସରକାର ସଟ୍ଡାଉନ୍ ବୋଲି ଘୋଷଣା କରିଛି କାଲି ରାତିଠାରୁ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ। ଟିକେ ଲୋକମାନଙ୍କୁ କୁହନ୍ତୁ କି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଜ୍ଞା। ସାମାଜିକ ପଞ୍ଚାୟତ ଓ ସରପଞ୍ଚକୁ ଜିଲ୍ଲାପାଳ ଦାୟିତ୍ୱ ଦେବା ସତ୍ତ୍ୱେ ସେଠିକାର ପଞ୍ଚାୟତ ଓ ସରପଞ୍ଚ କ'ଣ କରୁଛନ୍ତି ବସିକି? ନମସ୍କାର, ଆମେ ବି ଆସି ପହଞ୍ଚୁ ଦାନଗଦି ବ୍ଲକର ଯଖପୁରା ପଞ୍ଚାୟତର ବାଳୁଙ୍ଗାବନ୍ଦି ଗ୍ରାମରେ। ସେଠାରେ ଆମ ସାମ୍ନାରେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ। ଆମେ ଟିକେ ପଚାରିବୁ ଯେ ତାଙ୍କଠାରୁ କ'ଣ କ'ଣ ସଚେତନ ଲୋକମାନଙ୍କୁ ଜଣାଉଛନ୍ତି। ଆପଣଙ୍କ ଘର ସାମ୍ନାରେ ଏବେ ପରିବା ବେପାର ବି ଚାଲିଥିଲା, ବହୁତ ଜୋରେ ଲୋକ ଗ୍ୟାଦରିଂ ହେଇଥିଲା ଏଠି। ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି କାଲିଠାରୁ, କିନ୍ତୁ ଆପଣ ଟିକେ ଲୋକମାନଙ୍କୁ ସଚେତନ କରାନ୍ତୁ, ସାମାଜିକ ଦୂରତା କେମିତି ଅବଲମ୍ବନ କରିବେ। ହଁ, ଆମେ ତ ଘର ଘର ବୁଲିକି ସଚେତନ ଲୋକଙ୍କୁ କରାଯାଉଛୁ। ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ଦୂରତା ରକ୍ଷା କରିକି ଲୋକଙ୍କ ସହିତ ସମ୍ପର୍କ କରନ୍ତୁ। ଘରେ ଗାଁ ଲୋକମାନେ ତାଙ୍କର ଆସିକି ବସୁଛନ୍ତି। ମୋ ନାଁ ପ୍ରଭାରାଣୀ ଖିଲ। ମୁଁ 14 ନମ୍ବର ୱାର୍ଡ଼ର ଅଙ୍ଗନବାଡ଼ି ୱାର୍କର। ଲୋକମାନଙ୍କୁ କି କି ସଚେତନ ବାର୍ତ୍ତା ଜଣାଉଛନ୍ତି? ପ୍ରଥମେ ଯେତେବେଳେ ଆମେମାନେ ଜାଣିଲୁ ଯେ ଦେଶରେ କରୋନା ଆକ୍ରାନ୍ତ ହେଲେ ବା ରାଜ୍ୟରେ କରୋନା ସଂକ୍ରମଣରେ ଲୋକମାନେ ଶିକାର ହେଲେ, ତେଣୁ ଆମମାନଙ୍କୁ ଇନଫର୍ମେସନ୍ କରାଗଲା ଯେ ଗାଁ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରା। ତେଣୁ ଆମେ ପ୍ରତିଦିନ ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କୁ ସଚେତନ କଲୁ। କେମିତି ପ୍ରଥମେ ସେମାନେ ଦିନରେ 4-5 ଥର ହାତ ଧୋଇବେ। ସାଧାରଣ ଭାବରେ ଯାଇକି ହାତଟା ଧୋଇଦେଲେ ହେବନି। ହାତଟାକୁ ମିନିମମ୍ 20 ସେକେଣ୍ଡ ଧୋଇବେ, ତାକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ୟୁଜ୍ କରିବେ। ହାତଟାକୁ ଛଅଟା ପ୍ରଣାଳୀରେ ଧୋଇବେ, 20 ସେକେଣ୍ଡ ଧୋଇବେ। ତାପରେ ନିଜ ନିଜ ଭିତରେ ସାମାଜିକ ଦୂରତା ସବୁବେଳେ ବଜାୟ ରଖିବେ। 1 ମିଟର, 1.5 ମିଟର ଦୂରତାରେ ସବୁବେଳେ କାମ କରିବେ। ସରପଞ୍ଚ ଆପଣଙ୍କୁ କ'ଣ କ'ଣ ପଦକ୍ଷେପ ନେବା ପାଇଁ କହିଛନ୍ତି? ଆପଣଙ୍କର କ'ଣ ଆଲୋଚନା ହେଇଥିଲା, ସେ ବାବଦରେ କିଛି ଜଣାଇବେ? ନା, ଆମକୁ ସରପଞ୍ଚ କାଲି ମିଟିଂ ଡାକିଥିଲେ। ସେମାନେ ଯେଉଁ ରାଜ୍ୟ ବାହାରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଡିଟେଲ୍ସ ଦେବା ପାଇଁ। ଆମେ ସେମାନଙ୍କର ନାଁ, ଗାଁ, ଠିକଣା, ମାନେ ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେମାନେ ଆସିବାକୁ ଚାହୁଁଛନ୍ତି କି ନାହିଁ, ସେ ବିଷୟରେ ସେମାନଙ୍କୁ ଡିଟେଲ୍ସ ଦେଇଦେଇଛୁ। ପଞ୍ଚାୟତ ତରଫରୁ ଆପଣ ଗ୍ରାମକୁ ସାନିଟାଇଜେସନ୍ କରାଯାଇଛି କି ନାହିଁ? ନା, କିଛି କରାହେଇନି। ସାନିଟାଇଜେସନ୍ କିଛି କରାଯାଇ ନାହିଁ? ନା। ଏବେ ସରକାର ଯେଉଁ ଘୋଷଣା କଲେ, କାଲି ରାତିଠାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଦୀର୍ଘ 60 ଘଣ୍ଟା ପାଇଁ, ତ ସେ ବାବଦରେ ଲୋକମାନଙ୍କୁ କ'ଣ କ'ଣ ଆପଣ ସଚେତନ ବାର୍ତ୍ତା ଜଣାଉଛନ୍ତି, କେମିତି ଘରେ ରହିବେ, ବିନା ଆବଶ୍ୟକରେ ଆପଣ ବାହାରିବେ ନାହିଁ ଘରୁ? ନା, ଆମେ ଗାଁ ଗାଁ ବୁଲିକି ସେମାନଙ୍କୁ ସଚେତନ, ଲକଡାଉନରେ ଯେତେ ଅତ୍ୟାବଶ୍ୟକ କ'ଣ ଦରକାର ପଡ଼ିଥିଲେ ଯାଉଥିଲେ, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଘରେ ରହିବେ, ଟୋଟାଲି ଘରୁ ବାହାରିବେ ନାହିଁ। ନିହାତି ଦେହ ଖରାପ, ଭଲ ମନ୍ଦ ହେଲେ କୌଣସି ମେଡ଼ିକାଲ ପତ୍ର ଯିବେ, ନହେଲେ ଟୋଟାଲି ଘରୁ ବାହାରିବେ ନାହିଁ। ସରକାର ଆପଣଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ଆପଣ କି କି ପଦକ୍ଷେପ ନେଉଛନ୍ତି? ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆହେଉଛି। ଆମ ପଞ୍ଚାୟତରେ କୋରୋନା ସେଣ୍ଟର କରାହେଇଛି ଆଉ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାହେଉଛି। ଏଇସବୁ ପଦକ୍ଷେପ ନେଉଛୁ ଆଉ। ରନ୍ଧା ଖାଦ୍ୟ ଆପଣ କେଉଁ କେଉଁ ମାନଙ୍କୁ ଦେଉଛନ୍ତି? ଅସହାୟ ଲୋକମାନଙ୍କୁ ଦେଉଛୁ। ବାହାରେ ଯେଉଁମାନେ ଏଠି ଅଛନ୍ତି, କମ୍ପାନୀରେ ଚାକିରି କରୁଥିଲେ, ସେ ତ ଯାଇପାରୁନାହାନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଉଛି। ଆପଣଙ୍କ ଗ୍ରାମକୁ ଆପଣ ସାନିଟାଇଜେସନ୍ କେତେ ଦୂର କରିଛନ୍ତି? ତିନିଥର କରାଯାଇଛି। ତିନିଥର କରାଯାଇଛି। ଟାଟା ତରଫରୁ। ଟାଟା ତରଫରୁ କରାଯାଇଛି। କରାଯାଇଛି କି ନାହିଁ? ନା, କିଛି କରାହେଇନି। ସାନିଟାଇଜେସନ୍ କିଛି କରାଯାଇ ନାହିଁ? ନା। ତିନିଥର କରାଯାଇଛି। ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ଼ ଅଛି? 15ଟି। 15ଟି ୱାର୍ଡ଼ ଅଛି। ପଞ୍ଚାୟତରେ ରନ୍ଧା ଖାଦ୍ୟ ବ୍ୟବସ୍ଥା ବି ଚାଲିଛି? ଆଜ୍ଞା। ଚାଲିଛି। ଆଉ ଆପଣଙ୍କର ୱାର୍ଡ଼ ସଭ୍ୟ ଯେଉଁମାନେ ରହିଲେ, ସବୁ ସେମାନଙ୍କୁ ଡାକି କିଛି ମିଟିଂ କରାଇଥିଲେ? କାଲି ଆଜ୍ଞା କରିଥିଲୁ ମିଟିଂ। ମିଟିଂରେ କ'ଣ କ'ଣ ଆଲୋଚନା ହେଇଥିଲା? ଆଲୋଚନା ହେଇଥିଲା, ଯେଉଁମାନେ ବାହାରୁ ଆସିବେ ଆମର ଲକଡାଉନ ପରେ, ସେମାନଙ୍କ ପଞ୍ଜୀକରଣ କରିବା ପାଇଁ ଆଉ ଲୋକଙ୍କୁ ସଚେତନ ଦେବା ପାଇଁ, ହାତ ଧୋଇବେ, ମାସ୍କ ପିନ୍ଧିବେ, ଆଉ କେହି ହାଟ କି ମାର୍କେଟ କେହି ମାନେ ଯିବେନି, ନିଜେ ଘରେ ରହିକି ଯାହା ଯେଉଁ ଜିନିଷ ଖାଇବେ ଆଉ। ଏବେ ସରକାର ସଟଡାଉନ ଘୋଷଣା କରିଛନ୍ତି ଗତକାଲି ଠାରୁ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ। ଆପଣମାନେ ଲୋକଙ୍କୁ କ'ଣ ଜଣାଇବେ କି ସଟ୍ଡାଉନରେ କ'ଣ କେମିତି ଘରେ ରହିବେ, ଅତ୍ୟାବଶ୍ୟକ ଜିନିଷ ଦରକାର ପଡ଼ିଲେ ବାହାରକୁ ଆସିବେ, ଆପଣ କ'ଣ ଲୋକଙ୍କୁ ସେ ଜଣାଇବେ? ଜଣା ହେଇଛି କି ଆମର ତ ଏଠି ସବୁ ଜିନିଷପତ୍ର ଆମ ଦୋକାନ ବଜାର ଅଛି, ସବୁ କିଣି କୁଣାକି ରଖିଛନ୍ତି ସେମାନେ, ବାହାରକୁ ବି ଆସୁନାହାନ୍ତି ବେଶୀ।